ରସଗୋଲା ବନଉଛ ନା এটা ଅଦା ରସୁଣ ରସଗୋଲା ରେଡି ରେଡି ହେଇଯାଇଛି ମସଲା। ତାପରେ କ'ଣ ପ୍ରିପାରେସନ୍ ହେବ ଚାଲନ୍ତୁ ଦେଖିବା। ମସଲା ବେଟା ସରିଲା ବେଳକୁ ସାନ ଭଉଣୀ ତାର ପନିର ପିଆଜ କ୍ୟାପ୍ସିକମ୍ ସବୁ କିଛି କାଟିକି ରେଡ଼ି କରିଥିଲା। ହେଲେ ଗୋଟିଏ ଜିନିଷ କମ୍ ଥିଲା, ତା ହେଉଛି ଟମାଟୋ କମ୍ ଥିଲା। ସେଥିପାଇଁ ଭାବିଲି ଟମାଟୋ ତ ନାହିଁ ତ ଏତେ ଟେନସନ୍ ନେବାର ବି ନାହିଁ, କାହିଁକିନା ବାଡ଼ିରେ ତ ଟମାଟୋ ହେଉଛି। ଚାଲ ଫଟାଫଟ ଯିବା ବାଡ଼ିରେ ଯାଇକି ଟମାଟୋ ତୋଳିକି ନେଇକି ଆସିବା। ଆଉ ସେଠି ଯାଇକି ଦେଖିଲା ବେଳକୁ ପିହୁ ମିଷ୍ଟି ତା ଆଇ ସାଙ୍ଗରେ ପରିବା ତୁଳୁଛନ୍ତି କି ପରିବା ତୁଳିବାରେ ହଇରାଣ କରୁଛନ୍ତି କି ସାହାଯ୍ୟ କରୁଛନ୍ତି, ଆପଣମାନେ ପୁରା ଭିଡ଼ିଓ ଦେଖନ୍ତୁ ଜାଣିପାରିବେ। ପିହୁମା ଦେଖ ଓ ବାବା ନାତୁଣୀ ସବୁ ପରିବା ତୁଳୁଛନ୍ତି ବାଡ଼ିରେ ବସିକି ମୋ ସାଙ୍ଗରେ। ଏଇଟା ପାହାଡ଼ ବାଡ଼ି ଭିତରେ। ଆଚ୍ଛା କ'ଣ କରୁଛ ଏଠି? ହଁ ଦେଖିବ ତମ ଟମାଟୋ କେତେ ତୋଳୁଛ ତୁମେ, ଦେଖେଇ ଦିଅ ନା ଫ୍ରେଣ୍ଡସ୍ ମାନଙ୍କୁ କେତେ ଟମାଟୋ ତୋଳୁଛ। ଗଛ ସବୁ ମରିଗଲା। ଆଇ ସାଙ୍ଗରେ ବୁଲି ବୁଲି ତୋଳୁଛ। ଏବେ ପିହୁ ମିଷ୍ଟି ଏବେ ଆଇ ସାଙ୍ଗରେ ବାଡ଼ିରେ ବୁଲିକି ଟମାଟୋ ତୋଳୁଛନ୍ତି। ଟମାଟୋ ଆଉ କ'ଣ ତୋଳୁଛ? ଶାଗ ତୋଳିଲାଣି ସେ। ଏଇଲୋ ମା ଆଚ୍ଛା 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 ନା ଟମାଟୋ ନେଇ ଆସୁନି, ଆହୁରି ତୁଳା ଯିବ ନା। ହଁ ହାତ ଧର ବିଉଟି ହାତ ଧର। ପିହୁ ମିଷ୍ଟିଙ୍କ ଫ୍ରେଣ୍ଡ ଆସିଗଲା ବିଉଟି ଟିକେ ହାଇ କରିଦିଅ ନା। ଏପଟେ ନାନୀକୁ ଦେଖିକି କର। ହଁ ଆଚ୍ଛା 3 ଜଣ ହଗି କରିଦିଅ, ହଗି କରିଦିଅ। ଏଠି କ'ଣ ତୁଳା ହଉଛି? କ'ଣ ଆଇ ତୁଳୁଛି ସେଠି ଦେଖନି। କଲରା କ'ଣ ହେଇଛି? କ'ଣ ହେଇଛି? କାଦ ଲାଗିଯାଇଛି। ଓହୋ ଜାଣିପାରିଲୁନି କି? ହେଲେ କହୁଛି ଭଲ କହୁଛି କାଦ ପାଣି ଲାଗିଯାଇଛି ବୋଲି କହୁଛି ପଚିଯାଇଛି। ସାଙ୍ଗମାନେ ଫାଇନାଲି ଆଇ ନାତୁଣୀଙ୍କର ପରିବା ତୋଳା ସରିଯାଇଛି। ମୁଁ ରହିଲି ବାଏ ବାଏ, ଟେକ୍ କେୟାର। ଛୋଟ ମିନି ବ୍ଲଗ୍ଟି ସାଙ୍ଗମାନେ ଭଲ ଲାଗିଲେ ସବସ୍କ୍ରାଇବ୍ଟା ନିହାତି କରିଦେବେ। ଜୟ ଜଗନ୍ନାଥ। ଭଲରେ ରୁହନ୍ତୁ ସମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ, ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ। ବାଏ ବାଏ।